ସୋମବାର ଦିନ ସକାଳୁ ଜଳଖିଆ କରିଦେଇ ମୁଁ ଆଗ ମନ୍ଦିର ବାହାରିଗଲି। ମନ୍ଦିରରୁ ଆସୁ ଆସୁ ବହୁତ ଡେରି ହେଇଯାଇଥିଲା, ଏତେ ଲମ୍ବା ଲାଇନ୍। ଯାହା ବି ହଉ, ମୁଁ ଜଳଖିଆ ତ ଖାଇନଥିଲି। ମୁଁ ଆସିକି ମୋର ଜଳଖିଆ ଖାଇଲି। ସକାଳୁ ଆଜି ଉପମା କରିଥିଲି, ଅନ୍ୟମାନେ ସମସ୍ତେ ଖାଇ ଦେଇଥିଲେ। ଡେରି ହେଲାଣି, ଲଞ୍ଚ ଆଗ ଜଲ୍ଦି ଜଲ୍ଦି ଆରମ୍ଭ କରିବାର ଅଛି ମୋତେ। ଶାଗ ଆଣିଥିଲି। ଶାଗ ଖୋଲୁ ଖୋଲୁ ତା ଦେହରେ ଗୋଟେ ଏଡ଼େ ବଡ଼ ଜୋକ। ବର୍ଷା ଦିନେ ଏଇ ପ୍ରୋବ୍ଲେମ୍ ବହୁତ ଥାଏ। ଯଦି ଆପଣମାନେ ଶାଗ ଆଣୁଛନ୍ତି, ଶାଗ କରୁଛନ୍ତି, ତାକୁ ଭଲସେ ଧୋଇ ଧାଇକିରି, ଦେଖିକିରି, ବାଛିକିରି କରନ୍ତୁ। ମୋତେ ଏଇ ଜିନିଷ ଭାରି ଅବାଗିଆ ଲାଗେ। ଯାହା ବି ହଉ, ତାକୁ ସବୁ ଫୋପାଡ଼ିଲି, ସେ ଜୋକକୁ ଆଗ ଫୋପାଡ଼ିଲି। ତାପରେ ତାକୁ ଶାଗକୁ ଭଲସେ ଧୋଇଲି, ମୁଁ କାଟିଲି। ଶାଗ ବହୁତ ପ୍ରକାରରେ ହୁଏ। ଆଜି ମୁଁ ସିମ୍ପଲ ତେଲରେ କଖାରୁ ଆଉ ଜହ୍ନି ପକେଇ ଟିକେ ଭାଜି ଦେଇକି ତାପରେ ଶାଗକୁ ପକେଇଲି। ଜହ୍ନି ଆଉ କଖାରୁ ଭାଜି ହେଲା ବେଳେ ତା ଦେହରେ ଟିକେ ହଳଦୀ, ଟିକେ ଲୁଣ ପକେଇ ଦେଇକି ଆଉ ଥରେ ଟିକେ ଭଲସେ ଭାଜିଦେଲି। ଯେମିତି ଦେଖିଲି ଟିକେ ଭାଜି ହେଇଗଲା, ତାପରେ ତାକୁ ଶାଗ ପକେଇ ଭଲସେ ଏପଟ ସେପଟ କରି ଗୋଳେଇ ଗାଳେଇ ଦେଇକି ତାକୁ ମୁଁ ଘୋଡ଼େଇ ଦେଲି। ଅଲରେଡ଼ି ମନ୍ଦିରରୁ ଆସିବାକୁ ମୋତେ ବହୁତ ଡେରି ହେଇଯାଇଥିଲା, କାରଣ ମନ୍ଦିରଟା ଆଜି ଲମ୍ବା ଲାଇନ୍। ମୁଁ ଡେରିରେ ଯାଇଥିଲି, ଫିର୍ ବି ଲାଇନ୍ କମିବାର ନାଁ ଧରୁନି। ଲଞ୍ଚ ଟାଇମ୍ ପାଖେଇ ଆସିଲାଣି, ଆଉ ଟିକେ ପରେ ହଜବେଣ୍ଡ ବି ଆସିଯିବେ। ଘରେ ଶାଶୁ ବି ଅଛନ୍ତି, ସମସ୍ତେ ଭୋକ ଲାଗିବ। ତ ତା ଭିତରେ ସେଥିପାଇଁ ଜଲ୍ଦି ଜଲ୍ଦି କେମିତି ଶାଗଟାକୁ ଭାଜି ଦେଇକି, ଆଜି ତ ସବୁ ସାଧାରେ ହବ। ଡାଲମା ଅଲରେଡ଼ି ମୁଁ କରିଦେଇଛି, ଭାତଟା ବସେଇ ଦେଇଛି। ଆଉ ଗୋଟେ ବଢ଼ିଆ ଜିନିଷ ବି ଆଣିଛନ୍ତି, ତାକୁ ମୁଁ ମଧ୍ୟ କରିବି। ଅଲରେଡ଼ି ଟାଇମ୍ ହେଇଗଲାଣି। ଶାଗଟାକୁ ପକେଇ ଦେଇ ତାକୁ ଘୋଡ଼େଇ ଘାଡ଼େଇ ଦେଲି। ଗୋଳେଇକିରି ଟିକେ ସମୟ ପରେ ଶାଗ ହେଇଯିବ। ଶାଗ ବହୁତ ଜଲ୍ଦି ହେଇଯାଏ, ତେଣୁ ତାକୁ ବେଶୀ କିଛି ପରିଶ୍ରମ କରିବାକୁ ପଡ଼େନି। ଆଉ ତା ଦେଖିଲି ଟିକେ ସମୟ ପରେ ଶାଗ ଯେତେବେଳେ ହେଇ ଆସିଲା, ତାକୁ ଆଉ ବେଶୀ ଏପଟ ସେପଟ ନ କରିକି ତାକୁ ସାଇଡ଼୍ କରି ରଖିଦେଲି। ସେ ସମୟରେ ଶାଶୁ ମୋତେ ଟିକେ ଚା ମାଗିଲେ, ତାଙ୍କୁ ଚା ଟିକେ କରିକି ଦେଲି। ଆଉ ମୋ ପୁଅ କିଛି ନ ମାଗିବ, ସେମିତି ହବ? ସିଏ ବି ତାର ମାଗିବାର କିଛି ଅଛି। ଜାଣିଛି ଫ୍ରିଜର ଉପରେ ଅଛି ଏଇ ଜିନିଷ, ଫ୍ରିଜର ତଳେ ଅଛି ଏ ଜିନିଷ, ତା ଜିନିଷ। ତେଣୁ ସିଏ ତାକୁ ଯେମିତି ହେଲେ ଯୋଉ ବାଟରେ ହେଲେ ସେ ମାଗିବ। ମୁଁ କେକ୍ କରିବା ପାଇଁ ଚକୋ ଚିପ୍ସ ରଖିଥାଏ, ସେ ଜାଣିଛି ଉପରେ ସେଇଟା ମୁଁ ଲୁଚେଇକି ରଖିଛି। ସେ ସିଧା ଆସି ମାଗିବ, ନାଇଁ ତ ନାଇଁ। ମାଙ୍କଡ଼ ଯେମିତି ଚଢ଼ନ୍ତିନି ଗଛ ଉପରେ, ପୁରା ସେମିତି ଚଢ଼ିଯିବ। ତା ପୂର୍ବରୁ ତାକୁ ଦେଇଦେବା ଭଲ। ତାକୁ ଏଠୁ କାମରେ ମୋତେ କରିବାକୁ ହେଲେ ତାକୁ ଟିକେ ଧରେଇ ଦିଏ ଗିନାରେ, ସେ ତାର ନେଇକି ପଳେଇବ। ନେଲେ ମୁଁ ମୋର ଆଟଲିଷ୍ଟ ସେଇ ସମୟ ତକ କାମ କରିପାରିବି। ତାକୁ ଦେଇଦେଲି, ସେ ତାର ପଳେଇଲା। ତାପରେ ମୁଁ କଖାରୁ ଫୁଲ ଆଣିଥିଲି, ଆଉ କଖାରୁ ଫୁଲ ବହୁତ ବଢ଼ିଆ ଲାଗେ। ତାକୁ ପିଠଉ ଦେଇ ଭାଜିଲି। ମୁଁ ସେଥିପାଇଁ ଚାଉଳ ଅଲରେଡ଼ି ବତୁରେଇ ଦେଇଥିଲି। ତା ଦେହରେ କିଛିଟା ଶୁଖିଲା ଲଙ୍କା, ହଳଦୀ, ଲୁଣ ଆଉ ଗୋଟେ କଞ୍ଚା ଲଙ୍କା ଆଉ ଜିରା, ଏତିକି ପକେଇକି ମୁଁ ଗୋଟେ ଫାଇନ୍ ପେଷ୍ଟ କରିଦେଲି। ଆଉ କଖାରୁ ଫୁଲ ତାକୁ ଅଲରେଡ଼ି ତାକୁ ବାଛି ଦେଇଥିଲୁ ଆମେ। ଭିତରର ଯୋଉ ଇଏଟା କାଢ଼ିବାକୁ ରୁହେ, ଡାଙ୍ଗଟା ଆଉ ତାର ଏଇଟା ବାଛି ଦେଇଥିଲୁ। ସକାଳୁ ଶାଶୁ ବସିକି ବାଛି ଦେଇଥିଲେ। ଏବେ ଖାଲି ସେ କଖାରୁ ଫୁଲକୁ ମୁଁ ଧୋଇକିରି ଟିକେ ପାଣି ନିଗାଡ଼ି ଦେବି। ତାପରେ ଯୋଉ ପିଠଉଟା ତିଆରି କରିଛି, ସେଟା ବହଳିଆ ଅଛି। ଏତେ ବହଳିଆ ବହଳିଆ କଖାରୁ ଫୁଲରେ ଦେଇକି ଭାଜିଲେ ତାର ଟେଷ୍ଟ ଆସିବନି, ଆପଣ ଫୁଲର ଟେଷ୍ଟ ପାଇବେନି, ଖାଲି ପିଠଉ ପିଠଉ ପାଟିକୁ ଲାଗିବ। ତେଣୁ ତାକୁ ଟିକେ ପାଣିଆ ବି କରିବା ଆମେ। ଆଗ କଖାରୁ ଫୁଲକୁ ଭଲସେ ପାଣିରେ ଟିକେ ଏପଟ ସେପଟ କରି ଧୋଇ ଦେଇକି ତାକୁ ପାଣିଟା ନିଗାଡ଼ି ଦେଲି। ସେ ପାଣି ନିଗିଡ଼ି ଗଲା ପରେ ଯୋଉ ପେଷ୍ଟ କରିଥିଲି, ସେ ପେଷ୍ଟରେ ଯେତିକି ଦରକାର ପାଣି ଦେଲି। ବାକି ଯଦି ପେଷ୍ଟ ବଳେ, ମୁଁ ତାକୁ ରଖିଦିଏ। ବେଶୀ ସବୁତକ ୟୁଜ୍ କରେନି, ଯେତିକି ଦରକାର ସେତିକି କାଢ଼େ। କାରଣ ଏମିତି ପିଠଉ ଦେଇ ଭଜା ପ୍ରାୟ ଆମ ଘରେ ହୁଏ। କୋଉଦିନ କଖାରୁ ଫୁଲ ହେଲା କି ବାଇଗଣ ହେଲା, ଯାହା ବି ହଉ, ପିଠଉ ଦେଇ ଭାଜିଲେ ବହୁତ ବଢ଼ିଆ ଲାଗେ ଖାଇବା ସାଙ୍ଗରେ। ଆଉ ଲଞ୍ଚରେ ପିଠଉ ଆଇଟମ୍ ରହିଲେ ଗୋଟେ ପ୍ଲେଟଟା ପୁରିଲା ପୁରିଲା ଲାଗେ। ତ କଖାରୁ ଫୁଲ ଧୋଇ ସାରିଲା ପରେ ମୁଁ ପିଠଉ ଦେଇକି ତାୱାରେ ଟିକେ ତେଲ ଗରମ କଲି। ମୁଁ ଅଳ୍ପ ଅଳ୍ପ ତେଲ ଦେଇକି ଭାଜେ, କାରଣ ତେଲ ସେମିତିରେ ବହୁତ ଟାଣିବ। ତେଣୁ ଆପଣ ଯେତେ ଅଧିକା ତେଲ ଦେବେ, ପିଠଉଟା ଭଲସେ ଭାଜି ହବନି, ଖାଲି ତେଲିଆ ତେଲିଆ ଲାଗିବ। ଅଳ୍ପ ଅଳ୍ପ ତେଲରେ ଭାଜିଲେ ସୁଆଦିଆ ଲାଗିବ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ମୁଁ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ମୋ ଲାଇଫର ଭଲ ମୋମେଣ୍ଟ, ଖରାପ ମୋମେଣ୍ଟ ସବୁ ଆପଣଙ୍କ ସହିତ ସେୟାର କରିବି। ଏ ଭିତରେ ମୋ ହଜବେଣ୍ଡ ବି ଆସିଗଲେଣି, ଟାଇମ୍ ଅଲରେଡ଼ି ହେଇଗଲାଣି। ଆଉ କଖାରୁ ଫୁଲ ଗରମ ଗରମ ଭାଜିଲେ ଭଲ ଲାଗେ। ମୋ ପୁଅ ତାଙ୍କ ସାଙ୍ଗେ ମସ୍ତି ଚଲେଇଛି। ଜିମ୍ ପାଇଁ କିଛିଟା ଜିନିଷ ଘରେ ମଗେଇଥିଲେ। ସେ ଜିମ୍ର ଜିନିଷକୁ ଆମେ ଯେତିକି ୟୁଜ୍ କରୁ, ମୋ ପୁଅ ତାକୁ ବେଶୀ ୟୁଜ୍ କରୁଛି। ତାପରେ ଚଢ଼ିବ, ତାକୁ ଧରିବ, ସେ ଡମ୍ବେଲକୁ ଟେକିବ, ସେ ତାର ଏମିତି ଚଲେଇଥିବ। ମୁଁ ପ୍ୟାନରେ ଟିକେ ତେଲ ଗରମ କରିକି କଖାରୁ ଫୁଲକୁ ପକେଇଦେଲି। ସେପଟେ ତାଙ୍କର ଖାଇବା ବାଢ଼ିଲା ଭିତରେ କଖାରୁ ଫୁଲ ଗୋଟେ ଭାଡ଼ି ହେଇଯିବ, ତାପରେ ଆଉ ଗୋଟେ ଭାଡ଼ି ପକେଇବି। ଗରମ ଗରମ କଖାରୁ ଫୁଲ ପ୍ଲେଟରେ ବାଢ଼ିଲେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ଥଣ୍ଡା ହେଇଗଲେ ତାର ଟେଷ୍ଟ ଆସିବନି। ତେଣୁ ଭାତ ବାଢ଼ିଲା ଭିତରେ ଅଲରେଡ଼ି କଖାରୁ ଫୁଲ ଏପଟ ସେପଟ କରି ଦେଖିଲି, ହାଇ ହିଟ୍ରେ ଦେଖିଲେ ଗୋଟେ ଫାଳ ହେଇଗଲା ପରେ ତାକୁ ଓଲଟେଇ ଦେଲି। ଓଲଟେଇକି ଆର ଫାଳ ମଧ୍ୟ ହେଇଗଲା ତ ଦେଖିଲେ, ତାପରେ ମୋ ହଜବେଣ୍ଡକୁ ବାଢ଼ି ଦେଲି। ମୁଁ ତ ଅଲରେଡ଼ି ବହୁତ ଡେରିରେ ଆସିକି ଖାଇଥିଲି ବ୍ରେକଫାଷ୍ଟ, ତ ମୋତେ ବିଲକୁଲ ଏବେ ଭୋକ ନାହିଁ। ମୋ ପୁଅ ଜିଦି ଲଗେଇଥିଲା ହଜବେଣ୍ଡକୁ ଯେ ମତେ ନେଇକି ଚାଲ। ସାମ୍ନାରେ ଗୋଟେ ଦୋକାନ ଅଛି ଆମ ଘର ସାମ୍ନାରେ, ତାର ଜିଦି ସେ ସବୁବେଳେ ସେଇଠିକି ଯାଇ କଣ ନା କଣ ଆଣିବ, ତାକୁ ବାଲକୋନିରୁ ଦେଖାଯାଏ। ମୁଁ କହିଲି, ଠିକ ଅଛି, ରହ, ବାପା ଖାଇସାରନ୍ତୁ, ମୁଁ ତତେ ନେଇଯିବି। କାରଣ ତାକୁ ଅଲରେଡି ଭୋକ ଲାଗିଲାଣି, ସେ ବହୁତ ସମୟ ହେଲାଣି, ଲଞ୍ଚ ଟାଇମ, ଅଫିସରୁ ଆସିଲା ବେଳେ ଭୋକ ଲାଗୁଥିବ। ମୁଁ ତାକୁ ବାଢି ଦେଇ ମୋ ପୁଅକୁ ନେଇକି ସାମ୍ନା ଦୋକାନକୁ ଗଲି। ମୁଁ ଯାଉଛି ମୋ ପୁଅକୁ ନେଇ ସାମ୍ନା ଦୋକାନକୁ। ରହିଲି, ଆପଣଙ୍କ ସହିତ ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। Bye bye.